ମାଛ ଭିତରେ ଚିଙ୍ଗୁଡ଼ି ମାଛ କାହାକୁ ଖାଇବାକୁ ଭଲ ନ ଲାଗେ। ପୋଇ ସାଙ୍ଗରେ ଚିଙ୍ଗୁଡ଼ି ମାଛର ସମ୍ମିଶ୍ରଣ ତରକାରୀ ହେଉ କି ଛେଞ୍ଚଡ଼ା ହେଉ ଯଦି ମିଳିଗଲା ତାହେଲେ ଖାଇବାଟା ବହୁତ ବଢ଼ିଆ ଜମିଲା। ନମସ୍କାର ସାଙ୍ଗମାନେ, ଆଜି ବନେଇବା ପୋଇ ଚିଙ୍ଗୁଡ଼ିର ଛେଞ୍ଚଡ଼ା। ଏଥିପାଇଁ ମୁଁ ନେଇଛି 1 କିଲୋଗ୍ରାମର ପୋଇ, 2ଟି ବଡ଼ ବଡ଼ ଜହ୍ନି, ଗୋଟିଏ ବଡ଼ ସାଇଜର ଆଳୁ, 2ଟି ମିଡ଼ିୟମ୍ ସାଇଜର ବାଇଗଣ, 2ଟି ଟମାଟୋ ଆଉ 250 ଗ୍ରାମ ହେବ କଖାରୁ ମୁଁ ନେଇଛି। ଏଇସବୁ ପରିବାକୁ ତରକାରୀ ସାଇଜର ମୁଁ କାଟି ନେଇଛି। ଆବଶ୍ୟକ ମସଲା ହିସାବରେ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜର ରସୁଣ, 1 ଇଞ୍ଚର ଅଦା, ଜିରା ସୋରିଷକୁ ମିଶାଇ 2 ଚାମଚ, 7ରୁ 8ଟି ଶୁଖିଲା ଲଙ୍କା ଆଉ 3ଟି ମିଡ଼ିୟମ୍ ସାଇଜର ପିଆଜ। ଏବେ ଚାଲନ୍ତୁ ଏଇସବୁ ମସଲାକୁ ଗୋଟେ ଚିକ୍କଣ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ ଛେଞ୍ଚଡ଼ା ପାଇଁ ମୁଁ 1/2 କିଲୋଗ୍ରାମର ଚିଙ୍ଗୁଡ଼ିକୁ ଭାଜିକି ରଖି ନେଇଛି। ଏଇଠି ଦେଖନ୍ତୁ ପୋଇ ଯେହେତୁ ଆମର ମୋଟା ପରିବା, ପୋଇକୁ ସିଝିବାକୁ ଟାଇମ୍ ଲାଗିଥାଏ, ତେଣୁକରି ମୁଁ ପୋଇକୁ ପ୍ରେସର କୁକରରେ ଗୋଟିଏ ସିଟି ଆସିବା ଯାଏ ଅଧା ଅଧି ସିଝେଇ ନେଉଛି। ଏମିତି କରିବା ଦ୍ୱାରା ତରକାରୀ ଆମର ଶୀଘ୍ର ହେଇଥାଏ ଆଉ ଗ୍ୟାସ୍ ବି କିଛି ବଞ୍ଚି ଯାଇଥାଏ। ଏବେ ଆମର କୁକରରେ ସିଟି ଆସିଯାଇଛି। ଏବେ କୁକରର ଲିଡ୍କୁ କାଢ଼ି ନେବା। ପୋଇକୁ ମୁଁ ଏବେ ଚେକ୍ କରି ନେଉଛି। ଦେଖନ୍ତୁ ପୋଇ ଆମର ଏଠି ଅଧା ଅଧି ସିଝିଗଲାଣି। ଏବେ ପ୍ରେସରରୁ ଏସବୁକୁ ବାହାର କରିନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ତେଲ ଗରମ କରି ଆଳୁକୁ ଭାଜି ନେବା କିଛି ସମୟ ପାଇଁ। ଆଳୁକୁ 4ରୁ 5 ମିନିଟ୍ ଭାଜି ସାରିବା ପରେ ସେଥିରେ ଆମେ କାଟି ରଖିଥିବା ପରିବାକୁ ଆଡ଼୍ କରିନେବା ଆଉ ତାକୁ କିଛି ସମୟ ଭାଜିବା। ଦେଖନ୍ତୁ ମୁଁ କାଟି ରହିଥିବା ପରିବା ସବୁକୁ ଆଡ଼୍ କରି ନେଉଛି। ତାକୁ ଏବେ ଲୁଣ ଆଉ ହଳଦୀ ପକାଇ ନେଉଛି। ହଳଦୀ ପକାଇ ନେବା। ତାପରେ ପରିବାକୁ କିଛି ସମୟ ପାଇଁ ଭାଜି ନେବା। ଆପଣମାନେ ଚାହିଁଲେ ଏଇ ପରିବାରେ ସାରୁ ଆଉ ଦେଶୀ ଆଳୁ ଏସବୁ ବି ପକାଇ ପାରିବେ, କିନ୍ତୁ ମୁଁ ସେସବୁକୁ ନେଇନି ଏଠି। ପରିବା ଆମର ଅଧା ଅଧି ଭାଜି ହେଇଗଲାଣି, ସିଝି ବି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ପୋଇକୁ ସେଥିରେ ଆଡ଼୍ କରିନେବା। ପୋଇକୁ ସେଥିରେ ଆଡ଼୍ କରି ଆମେ କିଛି ସମୟ ଭାଜି ନେବା, ଯେମିତିକି ପୋଇ କିଛି ଭାଜି ହେଇଯିବ ଆଉ ସେଥିରୁ ପାଣି ମରିଯିବ। ଏବେ ପୋଇ ପାଇଁ ଲୁଣ ପକାଇ ନେବା, ହଳଦୀ ବି କିଛି ପକାଇ ନେବା। ଏବେ ତାକୁ କିଛି ସମୟ ତଳ ଉପର କରି ଭାଜି ନେବା। ଦେଖନ୍ତୁ ଛେଞ୍ଚଡ଼ା ପାଇଁ ପରିବା ଆମର ଯେତିକି ଭାଜି ହେବା କଥା ଭାଜି ହେଇଗଲା। ଏବେ ଏସବୁକୁ କଡ଼େଇରୁ ବାହାର କରି ନେବା। ଏସବୁକୁ କଡ଼େଇରୁ ମୁଁ ବାହାର କରି ନେଉଛି। ଚାଲନ୍ତୁ ଏବେ ଛେଞ୍ଚଡ଼ା ପାଇଁ ମସଲାର ପ୍ରିପାରେସନ୍ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ 3ରୁ 4 ଚାମଚ ତେଲ ପକାଇ ଗରମ କରିନେବା। ଫୁଟଣ ଫୁଟାଇ ନେବା। ଫୁଟଣ ଆମର ଫୁଟିଗଲା। ଏବେ ମୁଁ କାଟି ରଖିଥିବା ଟମାଟୋକୁ ତେଲରେ ଆଡ଼୍ କରି ନେଉଛି। ଟମାଟୋକୁ କିଛି ସମୟ ପାଇଁ ଭାଜି ନେବା। ଟମାଟୋ ଆମର ଏଠି ନରମ ହେଇ ଆସିଲାଣି। ଏବେ ସେଥିରେ କଲର୍ ପାଇଁ ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିନେଲି। ଅଧ ଚାମଚ ଲୁଣ ବି ଆଡ଼୍ କରିନେଲି। ଏବେ ଟମାଟୋକୁ ଟିକେ ଭାଜି ନେବା। ଟମାଟୋ ଆମର ଭାଜି ହେଇ ଆସିଲାଣି। ଏବେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା। ମସଲାକୁ 4ରୁ 5 ମିନିଟ୍ ଯାଏ କଷିବା। ମସଲାର କଲର୍ ଆସିବା ପର୍ଯ୍ୟନ୍ତ ଆଉ ତେଲ ଛାଡ଼ି ଛାଡ଼ି ଆସିବା ପର୍ଯ୍ୟନ୍ତ ମସଲାକୁ ଏମିତି କଷୁଥିବା। ତରକାରୀର ଫ୍ଲେଭର୍ ବଢ଼ିଆ ଆସିବା ପାଇଁ ମୁଁ ଏଠି ଅଧ ଚାମଚ ଚିକେନ୍ ମସଲା ଆଡ଼୍ କରି ନେଉଛି। ଆପଣ ବି ଏମିତି ଅଧ ଚାମଚ ଲେଖାଏଁ ଚିକେନ୍ ମସଲା ଆଡ଼୍ କରିନେବେ। ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମସଲା ଏଠି ଆମର କଷି ହେଇ ଆସିଲାଣି। ଏବେ ପୂର୍ବରୁ ଭାଜି ରଖିଥିବା ପରିବା ଆଉ ପୋଇକୁ ମସଲାରେ ମିଶାଇ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ ପରିବା ଆମର ସବୁ କଷି ହେଇଗଲା। ଏବେ ସେଥିରେ ପାଣି ଦେବା। ପାଣି ଆମର ଏଠି ବେଶୀ ଦେବାର ନାହିଁ, ଯେହେତୁ ଆମର ଛେଞ୍ଚଡ଼ା ହେବ, ତେଣୁ 3ରୁ 4 କପ୍ ଭିତରେ ପାଣି ଦେବା। ଯେମିତିକି ଆମର ପରିବା ଅଧା ଅଧି ସିଝିବାକୁ ବାକି ଅଛି। ପରିବା ସବୁ ସିଝିବ ଆଉ ସେଥିରେ ଚିଙ୍ଗୁଡ଼ି ବି ପକାଇ ନେବା। ଚିଙ୍ଗୁଡ଼ି ବି ସିଝିବ। ସବୁକିଛି ସିଝିବା ହିସାବରେ ଆମେ ଏଠି ପାଣି ଦେବା। ତରକାରୀରେ ଯଦି ଲୁଣର ପରିମାଣ କମ୍ ଲାଗୁଥାଏ, ଏହି ଷ୍ଟେଜ୍ରେ କିଛି ଲୁଣ ଆପଣ ପକାଇ ପାରିବେ ଆଉ ତରକାରୀକୁ 8ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀରୁ ପାଣି ମରି ଆସିଲାଣି। ତରକାରୀ ଆମର ଲଟପଟିଆ ହେଇଗଲାଣି। ଏତିକି ବେଳେ ଆମେ ପୋଇକୁ ଆଉ ପରିବା ସବୁକୁ ଖରିକାରେ ଟିକେ ଟିକେ ଦାବି ନେବା। ଯେହେତୁ ଆମର ଏଇଟା ଛେଞ୍ଚଡ଼ା, ତେଣୁ ସବୁ ପରିବା ଠିକ୍ ଭାବେ ମିଶିବା ଦରକାର। ଏବେ ଆମର ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ିର ଛେଞ୍ଚଡ଼ା। ଏବେ ସେଥିରେ ମୁଁ ଧନିଆ ପତ୍ର କିଛି ପକାଇ ତାକୁ ସର୍ଭ କରି ନେଉଛି।
ଏହାକୁ ପଖାଳ ଭାତରେ ହେଉ କି ଗରମ ଭାତରେ ହେଉ ଯେଉଁଥିରେ ବି ଆପଣ ଖାଇପାରିବେ, ମଜା ତ ନିଶ୍ଚୟ ଆସିଯିବ। ଦେଖନ୍ତୁ ଏବେ ଆମର ରେଡ଼ି ହେଇଗଲା ଗରମ ଗରମ ପୋଇ ଚିଙ୍ଗୁଡ଼ିର ଛେଞ୍ଚେଡ଼ା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ଘରୋଇ ଷ୍ଟାଇଲର ରୋଷେଇ ଦେଖିବାକୁ ଭଉଣୀର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।